ବିଜେଡିର ମଙ୍ଗ ଧରିବେ କି ବିଜୁ ପରିବାର? ପରିବାର ଭିତରେ ଯେତେ ମନ ଫଟାଫଟି ଥିଲେ ବି ଦୁଃସ୍ଥିତି ସମୟରେ ସମସ୍ତେ ଏକାଠି ହୋଇଥାନ୍ତି। ଏବେ ବିଜୁ ଜନତା ଦଳର ଦୁଃସ୍ଥିତି ସମୟରେ ବିଜୁ ପରିବାର ଏକାଠି ହେବେ କି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଅନେକ ନେତାଙ୍କୁ କୋଣଠେସା କରି ବିଜେଡି ଆଗକୁ ମାଡ଼ି ଚାଲିଥିଲା, କିନ୍ତୁ ବିଜେଡି ବିଜୟ ରଥରେ ବିଜେପି ବ୍ରେକ୍ କଷିବା ପରେ ଦଳର ଚେତା ପଶିଥିବା କୁହାଯାଉଛି। ବିଜେଡି ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ। ପ୍ରଥମେ ବିଜୟଙ୍କ ପିଠିରେ ଛୁରା ମରାଯାଇଥିବା ବେଳେ ପରେ ଦିଲ୍ଲୀପକୁ ବି ଦଳ ତଡ଼ି ଦେଇଥିଲା। ସମ୍ପ୍ରତି ରାଜ୍ୟ ରାଜନୀତିରେ ଏହି ଦୁଇ ନେତା ସକ୍ରିୟ ଅଛନ୍ତି। ବିଜୟ ବାର ବାର ହାରିବା ପରେ ଏଥର ନିଜ ପୁଅଙ୍କ ପାଇଁ ବିଜେଡି ଟିକେଟ ଆଣିବାରେ ସଫଳ ହୋଇଥିଲେ। ସେ ବିଜେଡିରେ ମିଶି ନଥିଲେ ବି ନବୀନ ପଟ୍ଟନାୟକ ତାଙ୍କ ପୁଅଙ୍କୁ କୋଳାଇ ନେଇଥିଲେ। ଚଳିତ ନିର୍ବାଚନରେ ମଧ୍ୟ ବିଜୟ ପୁଅଙ୍କୁ ଜିତାଇବାକୁ ଖୁବ୍ ଦମ ଲଗାଇଥିଲେ। ସେପଟେ ଦିଲ୍ଲୀପ ରାୟ ମଧ୍ୟ ବିଜେଡିକୁ ଯିବା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ବିକେ ପାଣ୍ଡିଆନଙ୍କ ପାଇଁ ସେ ବିଜେଡିକୁ ନ ଯାଇ ପୁଣି ଥରେ ବିଜେପିରୁ ହିଁ ଭାଗ୍ୟ ପରଖିଥିଲେ। ଏମିତିକି ପ୍ରଣବ ପ୍ରକାଶ ଦାସ ତାଙ୍କୁ ବିଜେଡିକୁ ଆସିବା ପାଇଁ ଅନୁରୋଧ କରିଥିଲେ ବି ପାଣ୍ଡିଆନଙ୍କ କଥା ଉଲ୍ଲେଖ କରି ସେ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଏଥର ସେ ନିର୍ବାଚନରେ ହାରି ଯାଇଛନ୍ତି। ମେ 29 ଷଡ଼ଯନ୍ତ୍ର ପରେ ପରେ ପ୍ରଫୁଲ୍ଲ ଘଡ଼େଙ୍କ ଚେର କାଟି ଦେଇଥିଲା ବିଜେଡି। ସେବେଠାରୁ ସେ ନୀରବରେ ବସି ରହିଛନ୍ତି। ତାଙ୍କ ପୁଅ ରାଜନୀତିରେ ସକ୍ରିୟ ଥିଲେ ବି ପ୍ରଫୁଲ୍ଲ କିନ୍ତୁ ବିଜେଡି ରାଜନୀତିର ଧାର ଧରୁନାହାନ୍ତି। ବରିଷ୍ଠ ନେତାଙ୍କୁ ଅଣଦେଖା କରି ଅନେକ କନିଷ୍ଠ ବିଜେଡି ନେତା ଆଗକୁ ମାଡ଼ି ଚାଲିଥିଲେ। ବରିଷ୍ଠଙ୍କୁ ଆପାଙ୍କ୍ୟ କରି ରଖାଯାଇଥିଲା। ପ୍ରଫୁଲ୍ଲ ସାମଲ, ଅମର ପ୍ରସାଦ ଶତପଥୀ, ପ୍ରଫୁଲ୍ଲ ମଲ୍ଲିକ, ବିକ୍ରମ କେଶରୀ ଆରୁଖ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦେବୀ ପ୍ରସାଦ ମିଶ୍ରଙ୍କ ଭଳି ଅନେକ ହେଭିୱେଟ୍ ନେତାଙ୍କୁ ବଡ଼ ପଦପଦବୀରେ ଧରାଯାଇଥିଲେ ବି ତାଙ୍କ ହାତରେ କିଛି କ୍ଷମତା ହିଁ ନଥିଲା। ଖାଲି ପଦ ବଡ଼ ଥିଲା, କିନ୍ତୁ କ୍ଷମତା ଟିକେ ବି ନଥିଲା। ଟିକେଟ ଆବଣ୍ଟନ ହେଉ କି ସଂଗଠନ ଅବା ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେମାନଙ୍କର ମତାମତ ଲୋଡ଼ାଯାଉନଥିଲା। ନବୀନ ନିବାସରୁ ଯାହା ଲେଖା ହୋଇ ଆସୁଥିଲା ତାହାକୁ ହିଁ ବେଦର ଗାର ବୋଲି ସେମାନେ ମନେ କରିନେଇଥିଲେ। କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ହାତରେ କ୍ଷମତା ଥିବା ବେଳେ ଏହି ନେତାମାନେ ଅସନ୍ତୋଷ ସତ୍ତ୍ୱେ ନୀରବ ରହିବାକୁ ବାଧ୍ୟ ହୋଇଥିଲେ। ଏବେ କିନ୍ତୁ ଧୀରେ ଧୀରେ ସମସ୍ତେ ପାର୍ଟି ଖୋଲିବା ଆରମ୍ଭ କରିବେ। ଏଭଳି ସ୍ଥିତିରେ ବିଜୁ ପରିବାରକୁ ଏକାଠି କରି ପୁଣି ବିଜେଡିକୁ ମଜବୁତ କରିବା ପାଇଁ ଗୋଟିଏ ଗୋଷ୍ଠୀ ଚର୍ଚ୍ଚା ଆରମ୍ଭ କରିଦେଇଛନ୍ତି। ବିଜୟ, ଦିଲ୍ଲୀପ, ପ୍ରଫୁଲ୍ଲ, ପ୍ରସନ୍ନଙ୍କ ଭଳି ଅନେକ ନେତାଙ୍କୁ ଦଳ ଏବେ ଡାକି ପରବର୍ତ୍ତୀ ରଣନୀତି କରିବାକୁ ଯୋଜନା କରିଛି। ବ୍ୟୁରୋ ରିପୋର୍ଟ, ୟୁବିସି ନ୍ୟୁଜ।